ହ୍ୟାଲୋ ଫ୍ରେଣ୍ଡସ୍ ଜୟ ଜଗନ୍ନାଥ ଆଜି ଡିସକସନ୍ କରିବା ଓଡ଼ିଆ ଗ୍ରାମରର ଇମ୍ପୋର୍ଟାଣ୍ଟ ଟପିକ୍ କାରକ ଓ ବିଭକ୍ତି କାରକ ଓ ବିଭକ୍ତିର ସବୁଯାକ ବେଶିକ୍ କନସେପ୍ଟ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା କାରକ ବିଭକ୍ତି ଟପିକ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମରେ ତିନୁ ଚାରିମାର ଡାଏଟ୍ ଆସୁଛି ସବୁ ପିଲା ଭିଡ଼ିଓକୁ ଫୁଲ ଦେଖ ଯାହାଫଳରେ କାରକ ଓ ବିଭକ୍ତି ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ ହେଇଯିବ ସବୁ ପିଲା କ୍ଲାସ୍ କରିବା ପାଇଁ মোৰ চেনেলটো সবসক্ৰাইব কৰিব সৈতে বেল আইকন কু অদিয় যাফল মোৰ প্ৰত্যেকটি ভিডিঅ' সৰ্বপ্ৰথমে দেখি পাৰিব পিডিপাই মোৰ টেলিগ্ৰাম চানেলে সবু পিলা জইন কৰ টেলিগ্ৰামৰ লিংক ভিডিঅ'ৰ ডেছক্ৰিপচন দি ভিডিঅ'কু ফুল দেখ যাফলৰে কাৰক বিভক্ত টপিকা তোমাৰ কমপ্লিট ৰিভিজন হৈ যাব এই যে টপিকটা আই এ আই অমিন এছ এফ এছ আই চি এছ সুপৰভাইজৰ এক্সাম ইম্পৰ্টেণ্ট হ'ব সব পিলা ভিডিঅ' গোটেই লাইক কৰি দিয় ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିଏ ସେୟାର କରିଦିଅ ଦେଖ କାରକର ଡେଫିନେସନ୍ କ'ଣ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ କାରକ ହେଲା ଛଅ ପ୍ରକାର ଏହାକୁ ଆଧାର କରି ଛଅ ଗୋଟି କାରକର ପରିକଳ୍ପନା କରାଯାଇଛି ସେଗୁଡ଼ିକ ହେଉଛି କର୍ତ୍ତାକାରକ କର୍ମକାରକ କରଣକାରକ ସମ୍ପ୍ରଦନକାରକ ଅପାଦନକାରକ ଓ ଅଧିକରଣକାରକ ପ୍ରଥମେ ପଢ଼ିବା କର୍ତ୍ତାକାରକ ଦେଖ କର୍ତ୍ତାକାରକର ଉଦାହରଣ ହେଉଛି ବିବେକାନନ୍ଦ ଆମେରିକାରେ ଓଜସେନୀ ଭାଷଣ ଦେଇଥିଲେ ସେକେଣ୍ଡ ଦେଖ ଖରାଦିନେ ପଣସ ପାଚେ ଗର୍ ଦେଖ ରାଜା ପୁରୀଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି ଲକ୍ଷ୍ୟ କର ଯେ ପ୍ରଥମ ବାକ୍ୟରେ ଭାଷଣ ଦେବା କ୍ରିୟାଟି ବିବେକାନନ୍ଦ ଦ୍ୱାରା ସମ୍ପାଦନ ହୋଇଛି ଦ୍ୱିତୀୟ ବାକ୍ୟରେ ପାଚିବା କ୍ରିୟା ପଣସ ସମ୍ବନ୍ଧରେ କୁହାଯାଇଛି ଏବଂ ଯଜ୍ଞ କରାଇବା କ୍ରିୟାଟି ରାଜା ନିଜେ ନକରି ପୁରୋହିତଙ୍କ ଦ୍ୱାରା କରାଉଛନ୍ତି ଏହି ବାକ୍ୟ ତିନୋଟିରେ ଯଥାକ୍ରମେ ବିବେକାନନ୍ଦ ପଣସ ଓ ରାଜା କର୍ତ୍ତାକାରକ ଅଟନ୍ତି ତେଣୁ କ୍ରିୟା ଯେ ସମ୍ପାଦନ କରେ କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା କର୍ତ୍ତାକାରକ ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଏ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତାକାରକ ମିଳିଥାଏ ଯଥା ଦେଖ ଏକର ପ୍ରଶ୍ନ ଥିଲା ସେ ଉତ୍ତର ବା କର୍ତ୍ତାକାରକ କିଏ ଓଜଶନି ଭାଷଣ ଦେଇଥିଲେ ତାର ଆନ୍ସର ହେବ ବିବେକାନନ୍ଦ କ'ଣ ପଚା ପାଚିଥାଏ ଏଡ଼ା ହେବ ପଣସ କିଏ ଯଜ୍ଞ କରାଇଛନ୍ତି ରାଜା ହେଲେ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରଯୋଜକ କର୍ତ୍ତା ଏବଂ ଯାହାଦ୍ୱାରା କରାଏ ତାହାକୁ ପ୍ରଯୋଜକର୍ତ୍ତା କହନ୍ତି ଏଠାରେ ରାଜା ପ୍ରଯୋଜକର୍ତ୍ତା ଏବଂ ପୁରୋହିତମାନଙ୍କ ଦ୍ୱାରା ଯେଉଁ ପ୍ରଯୋଜକର୍ତ୍ତା ଏବେ ଦେଖ ବିଶେଷ ଦେଖ କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ ତାର ବିଶେଷଣ ଦେଲେ କ'ଣ ଗୁଣବନ୍ତ ସମସ୍ତଙ୍କର ଆଦର ପାତ୍ର ହୋଇଥାନ୍ତି ସର୍ବନାମ ଦେଖ ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ ତା'ପରେ ଖଣ୍ଡବାକ୍ୟ କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ ତା'ପରେ ଦେଲା ବାକ୍ୟାଂଶ ଦାନ୍ତୁରାର ହସିବା କାନ୍ଦିବା ସମାନ ଅଟେ ତାହେଲେ କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହୁଏ ଏବେ ପଡ଼ିବା କର୍ମକାରକ ମାର୍କୋନି ରେଡ଼ିଓ ଉଦ୍ଭାଦନ କରିଥିଲେ ନୀଲ ଆଣ୍ଡଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ ପ୍ରଦୃତ ତିନି ଗୋଟି ବାକ୍ୟରେ କର୍ମଗୁଡ଼ିକ ଯଥାକ୍ରମେ ରେଡ଼ିଓ ଚନ୍ଦ୍ରକୁ ଭାରତକୁ ଏ ସବୁ କ'ଣ କର୍ମକାରକ ଏକ ପ୍ରଶ୍ନ ଥିଲା ଏକ ଉତ୍ତର ଦେଖ କ'ଣ ଉଦ୍ବାଦନ କରିଥିଲେ ତା'ର ହେଉଛି ରେଡ଼ିଓ କେଉଁଠାକୁ ଯାଉଥିଲେ ଚନ୍ଦ୍ରକୁ କାହାକୁ ଖଣ୍ଡ ଖଣ୍ଡ କରିଦେଲେ ଭାରତକୁ ଏଠାରେ ରେଡ଼ିଓ ଚନ୍ଦ୍ରକୁ ଓ ଭାରତକୁ ଏହାର ସବୁ କର୍ମକାରକ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ ତାହା ହେଉଛି କର୍ମକାରକ ସାଧାରଣତଃ କ୍ରିୟା ପୂର୍ବରୁ କ'ଣ କାହାକୁ ବା କେଉଁଠୁକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ ଏ ବାକ୍ୟର ଛାତ୍ରକୁ ଓ ପ୍ରଶ୍ନ ଦୁଇ ଗୋଟିଏ କର୍ମ ଥାଏ ମାନେ ଦୁଇଟା କର୍ମ ଅଛି ଏପରି କ୍ଷେତ୍ରରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ ଓ ଅନ୍ୟଟିକୁ ଗୁଣ କର୍ମ କୁହାଯାଏ ଏଠାରେ ଛାତ୍ରକୁ ଗୁଣ କର୍ମ ଓ ପ୍ରଶ୍ନଟା ହେଉଛି ମୁଖ୍ୟ କର୍ମ କ୍ରିୟା ଦୁଇ କର୍ମ ହୋଇଥିଲେ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ ତାହା ଗୁଣ ବା ଅପ୍ରାଧାନ ଏବଂ ଅପରଟି ମୁଖ୍ୟ বা প্রধান কর্ম অটে সবুজ ভিডিওকে লাইক করে দিও এবং সাং মান সিডিওটি সেয়ার করে দিও এই যে টপিকটা তোমার ওড়শার সব গভর্নমেন্ট এক্সামে তিন চার মারি ডাট আসবো কর্ম কর্মকারকরের দ্বিতীয় বিভক্তি হে এবার পড়া করণ কারক করণ কারক হচ্ছে কাঠুরিয়া কুরাড়ি গছ কাটু কাটুছি লোকটি জালরে মাছ ধরু ধরুছি সে কলমে লেখুছি উপরোক্ত বাক্য তিনটি রে କ୍ରିୟାପଦ ସହିତ ଅନ୍ୟପଦର ସମ୍ବନ୍ଧକୁ ନିମ୍ନରେ ପ୍ରଦର୍ଶନ କରାଯାଇଛି ଏକ ପ୍ରଶ୍ନ ଦେଲା ଏକ ଉତ୍ତର ଦେଖ କାହା ଦ୍ୱାରା ଗଛ କାଟୁଅଛି ତାର ଆନ୍ସର ହେବ କୁରାଡ଼ିରେ କାହା ଦ୍ୱାରା ମାଛ ଧରୁଅଛି ଜାଲରେ କାହା ଦ୍ୱାରା ଲେଖୁଅଛି କଲମରେ ଏଠାରେ କୁରାଡ଼ି ଜାଲ ଓ କଲମ ଏ କ୍ରିୟା ସାଧନର ମାଧ୍ୟମ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣକାରକ ହୁଏ ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣକାରକ ମିଳିଥାଏ କରଣକାରକରେ ତୃତୀୟ ବିଭକ୍ତି ହୁଏ ଏବେ ପଢ଼ିବା ସମ୍ପ୍ରଦାନ କାରକ ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ ଗୃହିଣୀ ଭିକାରୀଙ୍କୁ ଭିକ୍ଷା ଦେଲେ ରାଜା ପୁରତମାନଙ୍କୁ ସୁନା ମୋହର ଦେଲେ ଉଲ୍ଲଖିତ ବାକ୍ୟ ଗୁଡ଼ିକରେ ଦରିଦ୍ରମାନଙ୍କୁ ଭିକାରୀକୁ ଓ ପୁରୁତମାନଙ୍କୁ ଯଥାକ୍ରମେ ଅନ୍ନ ବିକ୍ଷା ଓ ସୁନାମର ସାମୟିକ ରୂପେ ଦାନ କଲେ ଦତ୍ତବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ ହେଲେ ଯାହାକୁ କୌଣସି ବସ୍ତୁ ସାମୟିକ ରୂପେ ଦାନ କରାଯାଏ ତାହାର ସମ୍ପ୍ରାଦନକାରକ ହୁଏ ଦରିଦ୍ରମାନଙ୍କୁ ବିକାରୀଙ୍କୁ ଓ ପୁରୋତମାନଙ୍କୁ ସମ୍ପ୍ରାଦନକାରକ ଅଟନ୍ତି ଧୋବାକୁ ଲୁଗା ଦିଅ ଦରିଦକୁ କନା ଦିଅ କାନ୍ଥବାଲକୁ ଲୁଗା ଦିଅ ଏ ତିନୋଟି ବାକ୍ୟରେ ଧୋବା ଦରଜି ଓ କନ୍ଥାବାଲଙ୍କୁ ଦିଆଯାଉଥିବା ବସ୍ତୁର ସେମାନେ ପୂର୍ଣ୍ଣ ଅଧିକାରୀ ନୁହନ୍ତି ଯେଉଁଠି ଗୃହିତା ଦତ୍ତବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି ସେଠାରେ ଗୃହିତା ଠାରେ ସମ୍ପ୍ରଦନକାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ ତେଣୁ ଧୋବାକୁ ଦରଜୀକୁ ଓ କନ୍ଥାବାଲଙ୍କୁ ସମ୍ପ୍ରାଦନକାରକ ନ ହୋଇ କର୍ମକାରକ ହେବ ଦେଖ ସମ୍ପ୍ରାଦନକାରକରେ ଚତୁର୍ଥୀ ବିଭକ୍ତି ହୁଏ ଏବେ ପଡ଼ିବା ଅପାଦନ କାରକ ଗଛରୁ ପତ୍ର ପଡ଼ିଲା ଆକାଶରୁ ଧୂମକେତୁ ଛିଣ୍ଡିଲା ପର୍ବତରୁ ପଥର ଖସିଲା ପ୍ରକ୍ୟ ଗୁଡ଼ିକରେ ଗଛରୁ ପତ୍ର ଆକାଶରୁ ଧୂମକେତୁ ଓ ପର୍ବତରୁ ପଥର ବିଚ୍ଛିନ୍ନ ହୋଇଅଛି ପଡ଼ିଲା ଛିଣ୍ଡିଲା ଓ ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହେଉଅଛି ଦେଖ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନକାରକ ହୋଇଥାଏ ତେଣୁ ଗଛରୁ ଆକାଶରୁ ଓ ପର୍ବତରୁ ପଦ ଗୁଡ଼ିକରେ ଅପାଦନକାରକ ହେବ କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦନକାରକ ମିଳିଥାଏ ଦେଖ ଏକ ପ୍ରଶ୍ନ ଥିଲା ଏକର ଉତ୍ତର କେଉଁଥିରୁ କେଉଁଠୁ ପତ୍ର ପଡ଼ିଲା ଏଇଟା ଗଛରୁ ହବ କେଉଁଠୁ କେଉଁଥିରୁ ଧୂମକେତୁ ଛିଣ୍ଡିଲା ଆକାଶରୁ ହେବ କେଉଁଠୁ କେଉଁଥିରୁ ପଥର ଖସିଲା ପର୍ବତରୁ ହେବ ତାହେଲେ ଏହାର ସବୁ କାହାର ଉଦାହରଣ ଏର ସବୁ ଅପାଦନ କାରକର ଉଦାହରଣ ସବୁ ପିଲାଟିଏ ଭିଡ଼ିଓକୁ ଲାଇକ୍ କରିଦିଅ ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓରେ କମେଣ୍ଟ ଦିଅ ଦେଖ ଅପାଦନ କାରକରେ ପଞ୍ଚମୀ ବିଭକ୍ତି ହୁଏ ଏବେ ପଡ଼ିବା ଅଧିକରଣ କାରକ ଗଛରେ ପକ୍ଷୀଟି ବସିଛି ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ ଓ ଦେଖାଯାଏ କ୍ରିୟାର ସମୟ ବା କାଳ ପୂର୍ଣ୍ଣମୀ ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଅଛି କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର ଅଧିକରଣକାରକ ହୋଇଥାଏ ଏଠାରେ ଗଛରେ ଓ ପୂର୍ଣ୍ଣିମାରେ ଅଧିକରଣକାରକ ହୋଇଅଛି କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ମିଳିଥାଏ ଦେଖ ଏକର ପ୍ରଶ୍ନ ଥିଲା ଏକ ଉତ୍ତର କେଉଁଠାରେ ବସିଛି ତାର ଆନ୍ସର ହେବ ଗଛରେ କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ପୂର୍ଣ୍ଣିମାରେ ଏହି ଦୃଷ୍ଟିରୁ ଅଧିକରଣ କାରକର ଦୁଇ ଭାଗରେ ବିଭକ୍ତ କରାଯାଇଛି ଏକ ରେଲା ସ୍ଥାନାଧିକାରଣ ବା ଆଧାର କାରଣ ଆଉ ଦୁଇ ରହୁଛି କାଳାଧିକରଣ ହେଲେ ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକାରଣ ବା ଆଧାରାଧିକାରଣ ହୁଏ ମାଠିଆର ଜଳ ଅଛି ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲେ ବୋଲି ଜଣାଯାଏ ତାଠାରେ କାଳାଧିକରଣ ହୁଏ ତାର ଉଦାହରଣ ହେଉଛି ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ ଆଧାରୀକରଣ ତିନି ପ୍ରକାର ଏକ ରହୁଛି ଏକଦେଶିକ ଆଧାରୀକରଣ ତାର ଉଦାହରଣ ହେଉଛି ଗଛରେ फुल फुटी अशी एव बैशेषिक आधारीकरण तार उदाहरण हा विनय बाबू व्याकरण प्रवीण तो लास्ट देख अभिव्यापक आधारण तार उदाहरण हवं तेल तिळं तेल दुपार भिड गोटे लिहून को बहुत मात्र जो भी पिला म चेल नु आस चॅनल सबस्क्राईब करण्यास बेल् आयकन अन करदे ज्या फळपैरे মই সব ভিডিঅ' দেখিপাৰিব প্লেষ্ট গ্ৰামৰ মই সবুজা টপিক কৰি দিয়ে সবু পিলা ভিডিঅ'টো ফুল দেখি দিয়া ভিডিঅ'কু লাইক কৰি দিয়